ବିହାରରେ ଅମ୍ବୁଜା ସିମେଣ୍ଟ ପକ୍ଷରୁ ବଡ଼ ନିବେଶ। ପ୍ରଥମ ଥର ପାଇଁ ବିହାରରେ କୌଣସି ସିମେଣ୍ଟ କମ୍ପାନୀ ପକ୍ଷରୁ 16,000 କୋଟିର ନିବେଶ। ବାରିଶାଲିଗଞ୍ଜରେ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ର ନିର୍ମାଣ କରିବ ଆଦାନୀ ଗ୍ରୁପ। ଏହାଦ୍ୱାରା ପ୍ରତ୍ୟକ୍ଷ ଭାବେ 250 ନିଯୁକ୍ତି ଏବଂ ପରୋକ୍ଷରେ 1,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ବିହାରକୁ ବାର୍ଷିକ 250 କୋଟି ଟଙ୍କାର ରାଜସ୍ୱ ମିଳିବ। ଅମ୍ବୁଜା ସିମେଣ୍ଟ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ 3ଟି ପର୍ଯ୍ୟାୟରେ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 2.4 ମିଲିୟନ ଟନ୍ କ୍ଷମତା ଲାଗି 1,100 କୋଟି ନିବେଶ ହେବ। ଏହାକୁ ଡିସେମ୍ବର 2025 ସୁଦ୍ଧା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭବିଷ୍ୟତରେ ଏହାର ସମ୍ପ୍ରସାରଣ ପାଇଁ ପର୍ଯ୍ୟାପ୍ତ ଜାଗାର ବନ୍ଦୋବସ୍ତ କରାଯିବ। ଏହାଦ୍ୱାରା ବହୁତ କମ୍ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ସଠିକ୍ ସମୟରେ ଚାଲୁ କରାଯିବ। ବିହାର ନବାଦା ଜିଲ୍ଲାର ବାରିସିଲଗଞ୍ଜରେ ହେବାକୁ ଥିବା ଏହି ୟୁନିଟ୍କୁ ଉଭୟ ରେଳ ଏବଂ ସଡ଼କରେ ଯୋଡ଼ାଯାଇଛି। ଏହା ବାରିସିଲଗଞ୍ଜ ରେଳ ଷ୍ଟେସନରୁ 1 କିଲୋମିଟର ଦୂରରେ ରହିଛି। ଏହାସହ ଏହା 83 ନମ୍ବର ରାଜ୍ୟ ରାଜପଥଠାରୁ ମାତ୍ର 500 ମିଟର ଦୂରରେ ରହିଛି। ଏହି ପ୍ରକଳ୍ପ ବିହାରରେ ବଢ଼ୁଥିବା ଭିତ୍ତିଭୂମି ଆବଶ୍ୟକତାକୁ ପୂରଣ କରିବ, ଯାହାକି ନିକଟରେ କେନ୍ଦ୍ରୀୟ ବଜେଟ୍ରେ ବିହାର ଲାଗି ଦିଆଯାଇଥିବା ପ୍ରାଥମିକତାର ପ୍ରତିଫଳନ। ବିହାର ଉଦ୍ୟୋଗିକ କ୍ଷେତ୍ର ବିକାଶ ପ୍ରାଧିକରଣ ଦ୍ୱାରା ଆୟୋଜିତ ଶିଳାନ୍ୟାସ ସମାରୋହରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଆଦାନୀ ଗ୍ରୁପ୍ ଦ୍ୱାରା ଏହି ନିବେଶ ବିହାର ବିକାଶକୁ ଆହୁରି ଗତି ଦେବାକୁ ଆମର ପ୍ରତିବଦ୍ଧତାର ପ୍ରମାଣ। ଏହି ପ୍ରକଳ୍ପ ମୌଳିକ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବ। ରାଜ୍ୟ ରାଜସ୍ୱରେ ପ୍ରତିବର୍ଷ ପାଖାପାଖି 250 କୋଟି ଯୋଡ଼ିବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 1250 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ନିର୍ଦ୍ଦେଶକ ପ୍ରଣବ ଆଦାନୀ କହିଛନ୍ତି, ଏହି ନିବେଶ ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟକ୍ରମ ଏବଂ ଆମର ବିକାଶ ଯୋଜନା ସମାନ୍ତରଳ ଭାବେ ରହିଛି। ଏହି ସିମେଣ୍ଟ ୟୁନିଟ୍ ପାଇଁ ବିଆଇଏଡିଏ ପକ୍ଷରୁ 67.90 ଏକର ଭୂମି ଆବଣ୍ଟିତ କରାଯାଇଛି, ଯେଉଁଥିପାଇଁ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ଏହି ୟୁନିଟ୍ ଡିସେମ୍ବର 2025 ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ରହିଛି। ବାରିସିଲଗଞ୍ଜ ଛଡ଼ା ଅମ୍ବୁଜା ସିମେଣ୍ଟ ଲିମିଟେଡ୍କୁ ମୁଜାଫରପୁରର ମୋତିପୁରର ମହାବଳ ଉଦ୍ୟୋଗିକ ଅଞ୍ଚଳରେ ଆଉ ଏକ ସିମେଣ୍ଟ ୟୁନିଟ୍ ପାଇଁ ବିଆଇଏଡିଏ ପକ୍ଷରୁ 26.60 ଏକର ଜମି ଯୋଗାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ କୁମାର ସିହ୍ନା, ଶିଳ୍ପମନ୍ତ୍ରୀ ନୀତିଶ ମିଶ୍ରଙ୍କ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।